ଏବେ ସମାଜରେ ମହିଳାମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ବିଷୟରେ ସଚେତନତା ସୃଷ୍ଟି ତ ହୋଇଛି। ତଥାପି ବିଭିନ୍ନ ସମୟରେ ଝିଅମାନଙ୍କୁ କମ୍ ବୟସରେ ବିବାହ କରାଇବା, ଅର୍ଥ ଅଭାବରୁ ଅଧାରୁ ପାଠ ବନ୍ଦ କରିଦେବା ଭଳି ବିଭିନ୍ନ ଘଟଣା ନଜରକୁ ଆସୁଛି। ତେବେ ବର୍ତ୍ତମାନ ଝିଅମାନଙ୍କ ଏହି ସମସ୍ୟାକୁ ଦୂର କରିବାକୁ ପ୍ରୟାସ ଆରମ୍ଭ ହୋଇଛି ସୁବର୍ଣ୍ଣପୁରରେ। ଏବେବି ସମାଜରେ ଝିଅ ଆଉ ପୁଅ ମଧ୍ୟରେ ପାତର ଅନ୍ତର ଦେଖିବାକୁ ମିଳୁଛି। ଏପରିକି ଉପାନ୍ତ ଅଞ୍ଚଳରେ ଝିଅମାନଙ୍କୁ କମ୍ ବୟସରେ ବିବାହ କରାଯାଉଥିବା ମଧ୍ୟ ନଜରକୁ ଆସୁଛି। ଏଭଳି କିଛି ଝିଅମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ପ୍ରୟାସ। ଜିଲ୍ଲାର 200 ଜଣ ଝିଅଙ୍କୁ ପୁଣି ଥରେ ପାଠ ପଢ଼ି ଆଗକୁ ବଢ଼ିବାର ବ୍ୟବସ୍ଥା କରିଛି ପ୍ରଶାସନ। କେବଳ ସେତିକି ନୁହେଁ, ସମାଜରେ ବଞ୍ଚିବାର କୌଶଳ ଆଉ ଆତ୍ମନିର୍ଭରଶୀଳ ହୋଇ କିଭଳି ରହିବେ ସେଥିପାଇଁ ପ୍ରଚେଷ୍ଟା କରାଯାଇଛି। ଜାତୀୟ କନ୍ୟା ସନ୍ତାନ ଦିବସ ଅବସରରେ ଝିଅମାନଙ୍କୁ ଡକାଯାଇ ସେମାନଙ୍କ ମନୋବଳ ବୃଦ୍ଧି ପାଇଁ ଏକ ଭିନ୍ନ ଉଦ୍ୟମ କରାଯାଇଛି। ଆଉ ଜିଲ୍ଲାରେ କିଭଳି ଜିରୋ ଡ୍ରପ୍ ଆଉଟ୍ କରାଯିବ ସେ ନେଇ ଉଦ୍ୟମ ଜାରି ରହିଥିବା କହିଛନ୍ତି ଜିଲ୍ଲାପାଳ। ଆମେ ସମସ୍ତ ଡ୍ରପ୍ ଆଉଟ୍ ପିଲାମାନଙ୍କୁ ଏଠି ଡାକିଥିଲୁ, 200 ଡ୍ରପ୍ ଆଉଟ୍ସ ଗର୍ଲସ୍, ତାଙ୍କୁ ଏକ ତାଲିମ ପ୍ରଦାନ କରାଯାଇଛି କି ଲାଇଫ୍ ସ୍କିଲ୍ ଏବଂ ତାଙ୍କର ଯେଉଁ କନଫିଡେନ୍ସ ବିଲ୍ଡିଂ ଏବଂ ଶିକ୍ଷା ସମ୍ବନ୍ଧୀୟ ବିଭିନ୍ନ ଜିନିଷ ତାଙ୍କୁ ତାଲିମ ମାଧ୍ୟମରେ ପ୍ରଦାନ କରାଯାଇଛି ଏବଂ ଏଇଟା ସେମାନଙ୍କୁ ନିଶ୍ଚିତ ଭାବରେ ବହୁତ ଖୁସି ଦେଇଛି ଏବଂ ସେମାନେ ବହୁତ ଖୁସି କି ସେମାନେ ସ୍କୁଲକୁ ପୁନର୍ବାର ଆସୁଛନ୍ତି, ଲେଉଟିଛନ୍ତି। ଯେଉଁ ଜିରୋ ଡ୍ରପ୍ ଆଉଟ୍ ପ୍ରୋଗ୍ରାମ ଅନ୍ତର୍ଗତ ଯେଉଁ ଝିଅମାନଙ୍କୁ ଆମେ ପୁଣି ଏଜୁକେସନ୍ ଇନଷ୍ଟିଚ୍ୟୁସନ୍କୁ ନେଇ ଆସିଛୁ, ତାଙ୍କୁ ମୋଟିଭେଟ୍ କଲୁ ଯେମିତି ସେ ସ୍କୁଲକୁ ଫେରିଲେ ସେମିତି ଆଗକୁ ଯିବେ, ପାଠ ପଢ଼ା ଛାଡ଼ିବେ ନାହିଁ, ନିଜର ଭବିଷ୍ୟତ ସେମାନେ ନିଜେ ଡିସାଇଡ଼୍ କରିବେ। ତ ଏଇ ଗୋଟେ ହିଁ ମୋର ମେସେଜ୍ ରହିବ। ମେଟ୍ରିକରେ ମୁଁ ପଢ଼ା ଛାଡ଼ି ଦେଇଥିଲି ଆଉ ତରଫାରେ ଏବେ ପ୍ଲସ୍ ଟୁରେ ଲେଖାବି। ମୋ ନାଁ ଲିଜା ସାହୁ, ପାଠ ପଢ଼ିକରି ଏବେ ମୁଁ ବହୁତ ଖୁସି ଅଛି। ଅନେକ ଝିଅ ଅଛନ୍ତି ଯାହାଙ୍କୁ ଘରେ ପାଠ ପଢ଼ାଇବାକୁ ଅସମର୍ଥ ଥିଲେ, ସେମାନଙ୍କୁ ଜିଲ୍ଲା ପ୍ରଶାସନର ଉଦ୍ୟମରେ ପୁଣି ଥରେ ପାଠ ପଢ଼ିବାର ବ୍ୟବସ୍ଥା କରାଯାଇଛି, ଯାହା ସେମାନଙ୍କ ମନରେ ନୂତନ ଆଶା ସଞ୍ଚାର ହେବା ସହ ପୁଣି ଥରେ ପାଠ ପଢ଼ି ନିଜ ଗୋଡ଼ରେ ଛିଡ଼ା ହେବାର ସ୍ୱପ୍ନ ଦେଖିଛନ୍ତି। ମୁଁ ପାଠପଢ଼ା ଛାଡ଼ି ଦେଇଥିଲି, ମ୍ୟାଡ଼ାମ୍ ସାର୍ଙ୍କ ବହୁତ ବୁଝାଇବା ପରେ ଏବେ ମୁଁ ପାଠପଢ଼ା ପୁଣି କଣ୍ଟିନ୍ୟୁ କରୁଛି ଏବଂ ବର୍ତ୍ତମାନ ମୁଁ ବହୁତ ଖୁସିରେ ଅଛି। ପ୍ଲସ୍ ଟୁ ସେକେଣ୍ଡ ଇୟର୍ ଛାଡ଼ିଥିଲି ଆର୍ ଏହାଦେ ଯେ ବିନ୍ଗା ଓମେନ୍ସ କଲେଜରେ ଫେନ୍ କଣ୍ଟିନ୍ୟୁ କରୁଛେ, ଫେନ୍ କିଛି କାମ କରିପାରମି, ନିଜ ଗୋଡ଼େ ଠିଆ ହେଇପାରମି ବୋଲି ଫେନ୍ ପଢ଼ୁଛେ ମ୍ୟାଡ଼ାମ୍ ସାର୍ ବୁଝାବାର୍ ଲାଗି। ଝିଅମାନଙ୍କ ଜିରୋ ଡ୍ରପ୍ ଆଉଟ୍ ଭଳି ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନର ଉଦ୍ୟମ ଅତ୍ୟନ୍ତ ପ୍ରଶଂସନୀୟ। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।